ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉପସ୍ଥିତ ହେଇକି ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଥିବା ମୋର ପ୍ରିୟ ଭାଇ ଭଉଣୀ, ସମସ୍ତ ପ୍ରଭୁଙ୍କ ଲୋକମାନଙ୍କୁ ମୁଁ ନମସ୍କାର କରେ। ମଧ୍ୟ ଆମମାନଙ୍କର ମିଶନ୍ସ ଇଣ୍ଡିଆ ପରିବାର ତଥା ନବଜୀବନ ଚର୍ଚ୍ଚ ଭୁବନେଶ୍ୱର ତରଫରୁ ସମସ୍ତଙ୍କୁ ମୁଁ ଆଉ ଏହି ସୁନ୍ଦର ପ୍ରୋଗ୍ରାମକୁ ସ୍ୱାଗତ କରୁଅଛି। ପ୍ରଭୁ ଆମମାନଙ୍କୁ ବିଶେଷ କରି ଅନୁଗ୍ରହ କରନ୍ତୁ। ତାଙ୍କରି ପବିତ୍ର ଉପସ୍ଥିତି ମଧ୍ୟରେ ବସୁ ବସୁ ତାହାଙ୍କର ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରିବା ପାଇଁ ମଧ୍ୟ ବିଶେଷ କରି ପ୍ରଭୁଙ୍କର ପବିତ୍ର ବାକ୍ୟରେ ଆମୋଦ କରିବା ପାଇଁ ପ୍ରଭୁ ଆମମାନଙ୍କୁ ବିଶେଷ କରି ଆଜି ଅନୁଗ୍ରହ କରନ୍ତୁ। ତେଣୁକରି ଆସୁ ଆମେ ଈଶ୍ୱରଙ୍କ ପବିତ୍ର ବାକ୍ୟର ନିକଟବର୍ତ୍ତୀ ହେବା। ହେ ରାଜନ, ମୋହର ପରମେଶ୍ୱର, ମୁଁ ତୁମ୍ଭର ପ୍ରତିଷ୍ଠା କରିବି। ମୁଁ ସଦାସର୍ବଦା ତୁମ୍ଭ ନାମର ଧନ୍ୟବାଦ କରିବି। ପ୍ରତିଦିନ ମୁଁ ତୁମ୍ଭର ଧନ୍ୟବାଦ କରିବି, ପୁଣି ସଦାସର୍ବଦା ମୁଁ ତୁମ୍ଭ ନାମର ଧନ୍ୟବାଦ କରିବି। ଆସୁ ଆମେ ପ୍ରାର୍ଥନା କରିବା, ମଧ୍ୟ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ପ୍ରଭୁ, ତୁମରି ଉପସ୍ଥିତି ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଆଉ ପ୍ରଭୁ, ତୁମେ ଆମମାନଙ୍କୁ ଦୟାକରି ଜୀବନରେ ପ୍ରଭୁ ଯୀଶୁଙ୍କ ନାମ ସକାଶେ ବଞ୍ଚିବା ପାଇଁ ଦେଇଛ ବୋଲି ତୁମରି ପ୍ରଶଂସା କରୁଛୁ। ପ୍ରଭୁ, ଏପରି ଏକ ସମୟରେ ଆମେ ଅଛୁ, ଯେଉଁ ସମୟରେ ବାହାରୁ ବିଭିନ୍ନ ପ୍ରକାର ସମସ୍ୟା, କିନ୍ତୁ ପ୍ରଭୁ, ତୁମରି ଅଦୃଶ୍ୟ ହସ୍ତ ଆଜି ଆମମାନଙ୍କୁ ସୁରକ୍ଷିତ କରି ରଖିଛି। ତେଣୁକରି ତୁମରି ଗୌରବ କରୁଛୁ। ପ୍ରାର୍ଥନା କରୁଛୁ ଅପା, ତୁମରି ପବିତ୍ର ବାକ୍ୟକୁ ଆଲୋଚନା କଲାବେଳେ ତୁମରି ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତୁ, ଯେଉଁଦ୍ୱାରା ପ୍ରଭୁ ଆମେ ସମସ୍ତେ ହେ ପ୍ରଭୁ ବାକ୍ୟରେ ଆମୋଦ କରିବୁ, ତୁମର ରବ ଶୁଣିବୁ ଏବଂ ପ୍ରଭୁ ତା ପାଳନ କରିବା ପାଇଁ ଇଚ୍ଛା କରିକି ପ୍ରଭୁ ତୁମ ନିମନ୍ତେ ବଞ୍ଚିବୁ। ଏଇଥିପାଇଁ ତୁମେ ସାହାଯ୍ୟ କର। ହେ ବାକ୍ୟ ରୂପୀ ଈଶ୍ୱର, ତୁମେ ଆମମାନଙ୍କୁ ବାକ୍ୟ ଦେଇକି ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ପ୍ରଭୁ ଅନୁଗ୍ରହ କରି ତାଙ୍କରି ପବିତ୍ର ବାକ୍ୟ ବାଇବଲରୁ ଶୁଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କରୁଅଛନ୍ତି ବା ପ୍ରଭୁ ଆମମାନଙ୍କୁ କଥା କହୁଅଛନ୍ତି। ତେଣୁକରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମଧ୍ୟ ଯେତେ ବର୍ତ୍ତମାନ ଏ ବାକ୍ୟ ଶୁଣିବା ପାଇଁ ଆମେ ଏକାଠି ହେଇଛୁ, ସମସ୍ତଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଉ ବିଶେଷ କରି ଧନ୍ୟବାଦ ଦିଏ। ଅନେକ ଥର ଈଶ୍ୱରଙ୍କ ବାକ୍ୟ ଏହିପରି ଭାବରେ କହିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି, ଶୁଣିବା ପାଇଁ ସାହାଯ୍ୟ କରୁଛନ୍ତି। ତେଣୁକରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଗତ କେତେଥର ଆମେ ବିଭିନ୍ନ ବାଇବଲର ବିଭିନ୍ନ ପୁସ୍ତକରୁ ଆଉ ଅନେକ କଥା ଆଉ ଶିଖିଲୁ ବା ଶୁଣିଲୁ। ଆସୁ ଏହି ସମୟରେ ମୁଁ ଚାହେଁ ଯେ ବାଇବଲରୁ ମରିୟମ ମାନଙ୍କ ବିଷୟରେ କହିବା ପାଇଁ ଇଚ୍ଛା କରିଅଛି। ତେଣୁକରି ପୁରାତନ ନିୟମରେ, ନୂତନ ନିୟମରେ ଅନେକ ମରିୟମ ମାନେ ଥିବା କଥା ଆମେ ଦେଖୁଛୁ। ଯେଉଁମାନେ ଆମେ ବାଇବଲ ପ୍ରିୟ, ବାଇବଲକୁ ପଢ଼ୁ, ବାଇବଲକୁ ଜାଣିବା ପାଇଁ ଇଚ୍ଛା କରୁ, ଆମେ ସମସ୍ତେ ଜାଣିଛୁ ଯେ ଅନେକ ମରିୟମ ନାମ ବାଇବଲରେ ସ୍ଥାନ ପାଇଛି। ନୂତନ ନିୟମରେ ବାଇବଲ ସ୍କଲାର ମାନେ ମଧ୍ୟ ବାହାର କରିକି କହନ୍ତି, ଆଉ କିଏ କିଏ କହନ୍ତି 7ଟି ମରିୟମ ଅଛନ୍ତି, ଆଉ କିଏ କିଏ କହନ୍ତି 7ଟିରୁ ଅଧିକା ମରିୟମ ବାଇବଲରେ ଥିବା ଆମେ ବା ନୂତନ ନିୟମରେ ଥିବା ଆମେ ଜାଣୁଛୁ, ଆଉ କିଏ କିଏ କହନ୍ତି 6ଟି ମରିୟମ ଅଛନ୍ତି। ସେ ଯାହା ହଉ, ବର୍ତ୍ତମାନ ମୁଁ 7ଟି ମରିୟମ ମାନଙ୍କ ବିଷୟରେ ଆଉ କହିବି। 7ଟି ପାର୍ଟରେ ଆମେ ଆକୁ ଆମେ ଚିନ୍ତା କରିବା। ଆମେ ଜାଣିଛୁ ଯେ ଯୀଶୁଙ୍କ ମା ମରିୟମ, କେଫାଙ୍କ ସ୍ତ୍ରୀ ମରିୟମ, ମଗ୍ଦଲନୀ ମରିୟମ, ଜାକୁବ ଏବଂ ଯୋଶୀଙ୍କ ମା ମରିୟମ, ମାର୍ଥା ଏବଂ ଲାଜାରଙ୍କ ଭଉଣୀ ମରିୟମ, ମାର୍କ ଉପନାମ ପ୍ରାପ୍ତ ଯୋହନଙ୍କ ମା ମରିୟମ। ମଧ୍ୟ ଆମେ ଦେଖିବା ଯେ ଡିସାଇପୁଲ, ଶିଷ୍ୟ ଭାବରେ ଜଣେ ଆଉ ସ୍ତ୍ରୀ ଲୋକ ଥିଲେ, ସେ ହେଉଛନ୍ତି ମରିୟମ। ଏହିପରି ଭାବରେ 7ଟି ମରିୟମଙ୍କ ବିଷୟରେ ଆଉ ଏଇ ଈଶ୍ୱରଙ୍କର ବାକ୍ୟରୁ ଆମେ ଆଉ ଚିନ୍ତା କରିବା। ଆଜି ପ୍ରଥମ କରିକି ଆମେ ଦେଖିବା ଯୀଶୁଙ୍କ ମା ମରିୟମ। ଯୀଶୁଙ୍କ ମା ମରିୟମକୁ ପ୍ରାୟ ପୃଥିବୀର ସମସ୍ତେ ଜାଣନ୍ତି। ପୃଥିବୀର ସମସ୍ତେ, ସବୁ ଧର୍ମର ଲୋକ ଜାଣନ୍ତି, ସବୁ ବ୍ୟକ୍ତିମାନେ ବିଶେଷ କରି ଜାଣନ୍ତି, ଯୀଶୁ ଯେତେବେଳେ ଜଗତକୁ ଆସିଲେ ଆଉ ଯୀଶୁ ତାଙ୍କ ମାଙ୍କ ଗର୍ଭରୁ ସେ ଜନ୍ମ ହେଲେ ଆଉ ତାଙ୍କ ନାଁ ହେଉଛି ମରିୟମ। ତେଣୁକରି ଆସୁ ଆମେ ସେ ମରିୟମଙ୍କ ଜୀବନରୁ କେତୋଟି ବିଷୟ ଆଉ ବିଶେଷ କରି ଆମେ ଦେଖିବା। ମାଥ୍ୟୁ 1 ପର୍ବରେ, ଲୁକ 1 ପର୍ବରେ, 2 ପର୍ବରେ, ମଧ୍ୟ ଯୋହନ 2 ପର୍ବରେ ଆଉ ମରିୟମଙ୍କ ବିଷୟରେ ଆଉ କିଛି ବିଷୟ ଲେଖା ଅଛି। ଅନେକ କଥା ଲେଖା ଅଛି, କିନ୍ତୁ ସମସ୍ତ ବିଷୟ ଚିନ୍ତା କରିବା ପାଇଁ ହୁଏତ ଆମମାନଙ୍କ ପାଖରେ ବର୍ତ୍ତମାନ ଆଉ ସମୟ ନାହିଁ। ତେଣୁକରି ଆସୁ ଆମେ ମରିୟମଙ୍କ ଜୀବନରୁ ବା ମରିୟମଙ୍କ ଜୀବନରୁ କେତୋଟି ବିଷୟ, କେତୋଟି ଗୁଣ, କେତୋଟି ସୁନ୍ଦର ଆଉ ଚରିତ୍ର ବା କେତୋଟି କାର୍ଯ୍ୟ ଯାହା ତାଙ୍କ ଜୀବନରେ ଘଟିଥିଲା, ସେଇ ସମସ୍ତ ବିଷୟରୁ ମୁଁ ବିଶେଷ କରି ଆଉ କହିବି। ବିଶେଷ କରି ପାଞ୍ଚଟି କଥା ଯୀଶୁଙ୍କ ମା ମରିୟମଙ୍କ ଜୀବନରୁ ଆମେ ବର୍ତ୍ତମାନ ଦେଖିବା। ନମ୍ବର 1, ସେ ହେଉଛନ୍ତି ଜୋସେଫଙ୍କ ଭାର୍ଯ୍ୟା ମରିୟମ। ଦ୍ୱିତୀୟରେ, ଅନୁଗ୍ରହର ପାତ୍ରୀ ମରିୟମ। ତୃତୀୟରେ, ପ୍ରଭୁଙ୍କ ଦାସୀ ମରିୟମ। ଚତୁର୍ଥରେ, ଭଦ୍ର ମରିୟମ। ପଞ୍ଚମରେ, ଯୀଶୁଙ୍କ ମାତା ମରିୟମ। ଏ ପାଞ୍ଚଟି ଆଉ ଉପରୁ ଆମେ ଅଳ୍ପ ଅଳ୍ପ କିଛି ବିଷୟ ଦେଖିବା। ଯଦି ଆମେ ମାଥ୍ୟୁ ଲିଖିତ ସୁସମାଚାର 1 ପର୍ବକୁ ଯିବୁ, ସେଠାରେ ଗୋଟେ ବଂଶାବଳୀ ବା ଅବ୍ରହମଙ୍କର ଠାରୁ ଆରମ୍ଭ କରିକି ଆଉ ବି ଆମେ ଦେଖୁଛୁ ଜୋସେଫଙ୍କ ପର୍ଯ୍ୟନ୍ତ ଲେଖା ଅଛି। ଆଉ ଯେଉଁ ଜୋସେଫଙ୍କର ଭାର୍ଯ୍ୟା ହେଉଛନ୍ତି ମରିୟମ ଆଉ ସେ ହେଉଛନ୍ତି ଯୀଶୁଙ୍କର ମାତା। ତେଣୁକରି ଆସୁ ଆମେ ଆଉ ପ୍ରଥମେ ଦେଖିବା ଜୋସେଫଙ୍କର ଭାର୍ଯ୍ୟା, ଜୋସେଫଙ୍କର ଆଉ ସ୍ତ୍ରୀ ବା ଆଉ ୱାଇଫ ଅଫ ଜୋସେଫ। ଜୋସେଫଙ୍କର ସ୍ତ୍ରୀ କିପରି ଭାବରେ ଆମେ ଦେଖୁଛୁ, ସେ ବର୍ତ୍ତମାନ ସ୍ତ୍ରୀ ଭାବରେ ଆଉ ଜୋସେଫ ତାଙ୍କୁ ମନୋନୀତ କରୁଛନ୍ତି। ଏଇ ସ୍ତ୍ରୀଙ୍କ ସହିତ, ଏଇ ଝିଅଙ୍କ ସହିତ ମୋର ବାହାଘର ହେଲେ ଭଲ ହବ। ତେଣୁକରି ମୁଁ ଦିଟା କଥା ବିଶେଷ କରି କହିବି। ଧାର୍ମିକ ଜୋସେଫ, ବାଇବଲରେ ଲେଖା ହଉଛି ସେ ଜଣେ ଧାର୍ମିକ ଲୋକ ଥିଲେ, ପ୍ରଭୁ ପ୍ରିୟ ଲୋକ ଥିଲେ। ଆଉ ସେ କଣ କରୁଥିଲେ? ଜଣେ ଆଉ ଝିଅଙ୍କୁ ମନୋନୀତ କରୁଛନ୍ତି ତାଙ୍କ ଜୀବନର ଲାଇଫ ପାର୍ଟନର କରିବା ପାଇଁ। ତାଙ୍କ ଜୀବନରେ ସବୁଦିନ ତାଙ୍କୁ ନେଇକି ଚଳିବା ପାଇଁ ସେ ଇଚ୍ଛା କରୁଛନ୍ତି। ଆଉ ସେ ହେଉଛନ୍ତି ଜଣେ ଧାର୍ମିକ ବ୍ୟକ୍ତି। ତେଣୁକରି ଜଣେ ଧାର୍ମିକ ବ୍ୟକ୍ତି ଯେତେବେଳେ ଜୀବନରେ ଆଉ ଜଣକୁ ନେଇକି ବଞ୍ଚିବା ପାଇଁ ବା ତାଙ୍କୁ ଲାଇଫ ପାର୍ଟନର କରିବା ପାଇଁ ଚାହାନ୍ତି, ଆଉ ସେ ଆଉ କଣ କରୁଛନ୍ତି? ଜଣେ ଠିକ ତାଙ୍କ ପରି ଲୋକଙ୍କୁ ସେ ଆଉ କଣ କରୁଛନ୍ତି? ବାଛୁଛନ୍ତି। ତେଣୁକରି ଆମେ ଦେଖୁଛୁ ଧାର୍ମିକ ଜୋସେଫ ସେ ମନୋନୀତ କରୁଛନ୍ତି ତାଙ୍କ ଜୀବନରେ ଜଣେ ଭାର୍ଯ୍ୟା କରିକି ତାଙ୍କୁ ସବୁଦିନ ରଖିବା ପାଇଁ, ସେ ହେଉଛନ୍ତି ମରିୟମ। ଆଉ ମରିୟମ ମଧ୍ୟ ଏପରି ଜଣେ ଆଉ ସୁଚରିତ୍ର ବିଶିଷ୍ଟ ଆଉ ଝିଅ ଥିଲା ଯେ କି ମନସ୍ଥ କରିଥିଲା ଜଣେ ଧାର୍ମିକ ଲୋକଙ୍କୁ ମୋ ଜୀବନର ଲାଇଫ ପାର୍ଟନର କରିକି ମୁଁ ନେବି ବୋଲି। ତେଣୁକରି ବାଇବଲରେ ଲେଖା ହଉଛି ଆଉ ସେମାନେ କଣ, ସେମାନଙ୍କର ବିବାହ ନିର୍ବନ୍ଧ ହେଇଥିଲା। ଅନ୍ୟ ପକ୍ଷରେ ଆମେ କହିବୁ ଯେ ମରିୟମ ଜଣେ ଅତି ସୁନ୍ଦର, ଅତି ସୁଚରିତ୍ର ବିଶିଷ୍ଟ ଜଣେ ଆଉ ଝିଅଟି ଥିଲା ଯେ କି ତାଙ୍କ ଜୀବନରେ ବାଛିଥିଲା ଜୋସେଫଙ୍କର ଆଉ ସବୁଦିନ ପାଇଁ ମୁଁ ତାଙ୍କର ସ୍ତ୍ରୀ ହେବି ବୋଲିକି। ତେଣୁକରି ସେତିକି କେବଳ ନୁହଁ, ଯଦି ଆମେ 1 ପର୍ବର ଆଉ ଦେଖିବା, ଆଉ ଲେଖା ହେଉଛି 1 ପର୍ବର 20 ପଦରେ, ମଧ୍ୟ 24 ପଦରେ, ସେଇ ସମୟରେ ଯେତେବେଳେ ଆଉ ସେମାନଙ୍କ ମଧ୍ୟରେ ଆଉ ମାନେ ଜୋସେଫ କିଛି ଭାବୁଛନ୍ତି, ମୁଁ ୟାଙ୍କ ସହିତ ନିର୍ବନ୍ଧ ଆଉ କରିଛି, ଆଉ ସେଇ ସମୟରେ ସେ ଜାଣୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ତାଙ୍କ ଗର୍ଭରୁ ଆସୁଛନ୍ତି। ସେଇ ସମୟରେ ସେ ମନେ ମନେ କିଛି ବିଷୟ ସ୍ଥିର କଲେ। ସେଇ ସମୟରେ ସ୍ୱର୍ଗର ଦୂତ ଆସିକି ଜୋସେଫଙ୍କୁ କହୁଛନ୍ତି, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ। ଅନ୍ୟ ପକ୍ଷରେ ଆମେ କହିବୁ ଧାର୍ମିକ ଜୋସେଫ ମନୋନୀତ କରୁଛନ୍ତି ମରିୟମକୁ, ଠିକ ସେଇ ସମୟରେ ସ୍ୱର୍ଗର ଦୂତ ଆସିକି କହୁଛନ୍ତି, ସେ ତୁମ୍ଭର ଭାର୍ଯ୍ୟା, ତାଙ୍କୁ ଗ୍ରହଣ କରିବା ପାଇଁ ତୁମେ କୌଣସି ଭାବରେ ଭୟ କର ନାହିଁ। ମଧ୍ୟ ଆମେ ଦେଖୁଛୁ ସ୍ୱର୍ଗର ଦୂତ ପସନ୍ଦ କରୁଛନ୍ତି ମରିୟମକୁ ଜୋସେଫଙ୍କର ଭାର୍ଯ୍ୟା ହେବା ପାଇଁ। ଜୋସେଫ ମଧ୍ୟ ପସନ୍ଦ କରୁଛନ୍ତି ମରିୟମକୁ ତାଙ୍କ ଜୀବନର ସବୁଦିନର ସଙ୍ଗୀ ହେବା ପାଇଁ। ତେଣୁକରି ଏଇଠି ଆମେ ଦେଖୁଛୁ ନମ୍ବର 1, ଭାର୍ଯ୍ୟା ମରିୟମ। ବହୁତ ବଢିଆ, ବହୁତ ସୁନ୍ଦର ପସନ୍ଦ, ସବୁଦିନର ଗୋଟେ ଡିସିସନ ନେଇକି ସେମାନେ ଆଗକୁ ବଢିବା ପାଇଁ ସ୍ଥିର କରିଥିବା ବ୍ୟକ୍ତି ହେଉଛନ୍ତି ମରିୟମ, ଭାର୍ଯ୍ୟା ମରିୟମ। ଦ୍ୱିତୀୟରେ ଅନୁଗ୍ରହର ପାତ୍ରୀ। ବାଇବଲରେ ଲେଖା ଅଛି, ଲୂକ ପୁସ୍ତକ ଯଦି ଆମେ ଦେଖିବୁ, ଲୂକ ଆଉ 1 ପର୍ବ, ଲୂକ 1 ପର୍ବର 28 ପଦ ଆଉ 30 ପଦକୁ ଯଦି ଆମେ ଦେଖିବୁ, ସେଇଠି ଲେଖା ଅଛି ସେ ଅନୁଗ୍ରହର ପାତ୍ରୀ, ସେ ଅନୁଗ୍ରହର ପାତ୍ରୀ। ତେଣୁକରି ଆମେ ଆଉ ଦେଖୁଛୁ ଏଇଠି ସେ କିପରି ଭାବରେ ଅନୁଗ୍ରହର ପାତ୍ରୀ। ବାଇବଲରେ ଲେଖା ଅଛି 28 ପଦରେ, ଯଦି ଆମେ 28 ପଦ ପଢିବୁ, ଲୂକ 1ର 28, ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହର ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। ମଧ୍ୟ 30 ପଦ ଯଦି ଆମେ ପଢିବୁ, ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଦୂତ ମରିୟମକୁ କହୁଛନ୍ତି, ତୁମେ ଅନୁଗ୍ରହର ପାତ୍ରୀ। ମଧ୍ୟ ସେ କହୁଛନ୍ତି, ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ମରିୟମ ଅନୁଗ୍ରହ ର ପାତ୍ରୀ ଥିଲେ। ଅନୁଗ୍ରହ ତାକୁ କୁହାଯାଏ, ଯାହା ପାଇବା ପାଇଁ କୌଣସି ଲୋକ ଯୋଗ୍ୟ ନୁହଁ, ତାହା ଯଦି ସେ ପାଉଛି, ତାକୁ କହନ୍ତି ଅନୁଗ୍ରହ ବା ଗ୍ରେସ୍। ଏଇଠି ଆମେ ଦେଖୁଛୁ, ସେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହେଇଥିବା ଅନୁଗ୍ରହ ତାଙ୍କ ଜୀବନରେ ସେ ଅନୁଭବ କରୁଛି। ମଧ୍ୟ ଆମେ ଦେଖୁଛୁ, ତାଙ୍କୁ କହୁଛନ୍ତି, ହେ ଅନୁଗ୍ରହର ପାତ୍ରୀ, ଦୂତ ତାଙ୍କୁ କହୁଛନ୍ତି। ତେଣୁକରି ଆମେ ଦେଖିବା ଈଶ୍ୱରଙ୍କ କାର୍ଯ୍ୟ, ଅନୁଗ୍ରହ ତାଙ୍କ ଜୀବନରେ କିପରି ହେଲା, ସେ କିପରି ଭାବରେ ଅନୁଗ୍ରହର ପାତ୍ରୀ ଭାବରେ ଗଣିତ ହେଉଛନ୍ତି। ତିନିଟା ବିଷୟ, ବିଶେଷ କରି ଈଶ୍ୱରଙ୍କର କାର୍ଯ୍ୟ ପ୍ରଭୁ ତାଙ୍କ ଜୀବନରେ କରୁଛନ୍ତି। ସ୍ୱର୍ଗର ପରମେଶ୍ୱର, ସମଗ୍ର ଜଗତର ସୃଷ୍ଟିକର୍ତ୍ତା ଜଣେ ସ୍ତ୍ରୀ ଲୋକଙ୍କ ଜୀବନରେ, ମରିୟମଙ୍କ ଜୀବନରେ ସେ କଣ କରୁଛନ୍ତି ଆଉ କାର୍ଯ୍ୟ କରୁଛନ୍ତି। ନମ୍ବର 1, ଈଶ୍ୱରଙ୍କ କାର୍ଯ୍ୟ ମରିୟମଙ୍କ ଜୀବନରେ ହଉଛି, ତେଣୁକରି ତାଙ୍କୁ କୁହାଯାଉଛି ଅନୁଗ୍ରହର ପାତ୍ରୀ। ଦ୍ୱିତୀୟରେ, ସ୍ୱର୍ଗର ଦୂତ ତାଙ୍କ ନିକଟକୁ ଆସୁଛନ୍ତି। ବାଇବଲରେ ଲେଖା ଅଛି, ସେଇ ଆଉ ସ୍ତ୍ରୀଙ୍କ ନିକଟକୁ, ସେ ମରିୟମଙ୍କ ନିକଟକୁ ସେ ଯାଉଛନ୍ତି। ମରିୟମଙ୍କ ନିକଟକୁ ଆଉ ଆସିକି କଣ କହୁଛନ୍ତି? ସ୍ୱର୍ଗର ଦୂତ ତାଙ୍କୁ କହୁଛନ୍ତି, ଆସିଲେ ତାଙ୍କ ପାଖକୁ, କହିଲେ, ଯାହାକି କେବେ ହେଲେ ମରିୟମ ବୋଧେ ଆଶା କରିନଥିବ। ଆଶା କରିନଥିବା ବିଷୟଟି ବର୍ତ୍ତମାନ ସେ ଯେତେବେଳେ ଅନୁଭବ କରୁଛି, ଆମେ ତାଙ୍କୁ କହିପାରିବୁ ଯେ ସେ ଜଣେ ଅନୁଗ୍ରହର ପାତ୍ରୀ। ତୃତୀୟରେ, ଯୀଶୁଙ୍କ ମାତା, ସମଗ୍ର ଜଗତର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗରୁ ଜଗତକୁ ଆସୁଛନ୍ତି, ତାଙ୍କ ଗର୍ଭ ଦେଇକି ଆସୁଛନ୍ତି। ସେ ଜଣେ କୁମାରୀ ଥିଲେ, କୌଣସି ପୁରୁଷକୁ ଜାଣିନଥିଲେ। ତେଣୁକରି ପବିତ୍ର ଆତ୍ମା କଣ କରୁଛନ୍ତି? ତାଙ୍କୁ ଆବରି ଆଉ ତାଙ୍କ ଦେଇକି ଯୀଶୁଙ୍କୁ ଜଗତକୁ ପଠାଉଛନ୍ତି। ଅନ୍ୟ ପକ୍ଷରେ କହିବୁ, ଯୀଶୁଙ୍କର ମାତା ହେବା ପାଇଁ ଅନୁଗ୍ରହ ତାଙ୍କ ଜୀବନରେ ସେ ପାଇଲେ। ତେଣୁକରି ବାଇବଲ କହେ ସେ ଅନୁଗ୍ରହର ପାତ୍ରୀ, ଅନୁଗ୍ରହର ପାତ୍ରୀ। ତୃତୀୟରେ, ପ୍ରଭୁଙ୍କ ଦାସୀ ମରିୟମ। ଯଦି 38 ପର୍ବ, 2 ପର୍ବର 1 ପର୍ବର ସେ 38 ପଦକୁ ଯଦି ଆମେ ଦେଖିବୁ, ଏଥିରେ ଆଉ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। ବାଇବଲ କହେ, ସେ ନିଜେ କହୁଛନ୍ତି, ମୁଁ ହଉଛି ପ୍ରଭୁଙ୍କର ଦାସୀ। ମରିୟମ ପ୍ରଭୁଙ୍କର ଦାସୀ ହେଇଥିଲେ। କାହାକୁ ଦାସୀ ବୋଲିକି ବା ପ୍ରଭୁଙ୍କର ଦାସ ବୋଲିକି କହିବା? ଯୋଉମାନଙ୍କ ଜୀବନରେ ଈଶ୍ୱର ତାଙ୍କର ଇଚ୍ଛାକୁ ସଫଳ କରୁଥିବେ, ସେମାନେ ହେବେ ପ୍ରଭୁଙ୍କର ଦାସ ଏବଂ ଦାସୀ। ତେଣୁକରି ପ୍ରଭୁଙ୍କର ଦାସ ଦାସୀ ଭାବରେ ଈଶ୍ୱରଙ୍କ ଇଚ୍ଛାକୁ ନିଜ ଜୀବନରେ ସଫଳ ହେବାକୁ ଯୋଉମାନେ ଦଉଥିବେ, ସେମାନଙ୍କୁ ଆମେ କହିବୁ ଈଶ୍ୱରଙ୍କର ଦାସୀ ବା ଈଶ୍ୱରଙ୍କର ଦାସ। ତେଣୁକରି ଯଦି ଆମେ ଆଉ ଯିଶାଇୟଙ୍କୁ ଜୀବନକୁ ଟିକେ ଦେଖିବା, ପ୍ରଭୁ କହୁଛନ୍ତି, କିଏ ଅଛି, କିଏ ମୋ ପାଇଁ ଯିବ? ସେଇ ସମୟରେ ଯିଶାଇୟ କହୁଛନ୍ତି, ମୁଁ ଅଛି, ମତେ ପଠାଅ। ପାଉଲ ଏବଂ ତାଙ୍କ ଟିମ୍ ଯେତେବେଳେ ସେମାନେ ଯାଉଛନ୍ତି ପ୍ରଚାର କରିବା ପାଇଁ, ସେଇ ସମୟରେ ଗୋଟେ ଜାଗାକୁ ଯିବା ପାଇଁ ସେମାନେ ମନସ୍ଥ କରି ରାତିରେ ଶୋଇଛନ୍ତି। ପ୍ରଭୁ ତାଙ୍କୁ ସେଇ ରାତିରେ ଦର୍ଶନର କଥା କହୁଛନ୍ତି, ତୁମେ ଅନ୍ୟ ପଟ ଆସିକି ଆମର ଉପକାର କର ବା ଆଉ ଯୀଶୁଙ୍କ କଥା ପ୍ରଚାର କର। ସେଇ ସମୟରେ ପାଉଲ ତାଙ୍କ ଟିମ୍କୁ ନେଇକି ପ୍ରଭୁ ଯୁଆଡ଼େ ସେମାନଙ୍କୁ ଯିବା ପାଇଁ କହୁଛନ୍ତି, ଅର୍ଥାତ୍ ଫିଲିପିକୁ, ମାକିଦନିଆକୁ, ସେମାନେ ସେଇଠିକି ଯାଉଛନ୍ତି। ତେଣୁକରି ପ୍ରଭୁଙ୍କ ଇଚ୍ଛା ଯେଉଁମାନଙ୍କ ଜୀବନରେ ସଫଳ ହେବା ପାଇଁ ସେମାନେ ଦିଅନ୍ତି, ସେମାନେ ହେଉଛନ୍ତି ପ୍ରଭୁଙ୍କର ଦାସ କିମ୍ବା ଦାସୀ। ତେଣୁକରି ମରିୟମଙ୍କ ଜୀବନରେ ଗୋଟେ ଅଦ୍ଭୁତ ବିଷୟ, ଯାହାକି ଜଗତରେ କେବେ ଘଟି ନଥିଲା, ସେହିପରି ଘଟଣା ପ୍ରଭୁଙ୍କ ଆଡୁ ଯେତେବେଳେ ହଉଛି ବୋଲି ସେ ଜାଣୁଛନ୍ତି, ସେ କହୁଛନ୍ତି, ପ୍ରଭୁ, ସେ କହୁଛନ୍ତି, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଯଦିଓ ଆମେ ଘଟିବା ଜାଣିନି, ମୁଁ ଦେଖିନି, ଶୁଣିନି, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଯୀଶୁ ମୋ ଦେଇକି ଜନ୍ମ ହୁଅନ୍ତୁ ବୋଲିକି, let it be, ଏଇଟା ହଉ ମୋ ଜୀବନରେ। ତେଣୁକରି ଆମେ କହୁ ଯେ ସେ ହଉଛନ୍ତି ପ୍ରଭୁଙ୍କର ଦାସୀ ମରିୟମ। ଚତୁର୍ଥରେ, ଯେପରି ମୁଁ କହିଲି, ସେ ଜଣେ ଭଦ୍ର ମରିୟମ। She is a very gentle woman. ସେ ଜଣେ ଭଦ୍ର ଲୋକ। ଆଉ ଯେତେବେଳେ ସେ ଯାଉଛନ୍ତି ତାଙ୍କର ବନ୍ଧୁ ଘରକୁ, କିଛି ନହେଲେ 1 ପର୍ବର 40 ପଦକୁ ଆମେ ଯଦି ଦେଖିବୁ, ସେଠାରେ ଲେଖା ଅଛି, ପୁଣି ଜିଖରିୟଙ୍କ ଗୃହରେ ପ୍ରବେଶ କରି ଏଲିସାବେତକୁ ନମସ୍କାର କଲେ। ଜଣେ ଭଦ୍ର ଲୋକ ସେ କଣ କରନ୍ତି? ଅନ୍ୟକୁ ସମ୍ମାନ ଦିଅନ୍ତି। ତେଣୁକରି ଆମେ ଏଇଠି ଦେଖୁଛୁ, ମରିୟମ ଯେତେବେଳେ ଆଉ ଯାଉଛନ୍ତି ଜିଖରିୟ ବା ଏଲିସାବେତଙ୍କ ଘରକୁ, ସେଇ ସମୟରେ ଏଲିସାବେତକୁ ଦେଖିକି ତାଙ୍କୁ ନମସ୍କାର କରୁଛନ୍ତି। ଭଦ୍ରଲୋକ ଅନ୍ୟକୁ ସମ୍ମାନ ଦିଅନ୍ତି, ଅନ୍ୟକୁ ବଡ ବୋଲି ମନେ କରନ୍ତି। ପ୍ରଭୁଙ୍କର ସୃଷ୍ଟି ବୋଲିକି ସେମାନେ ପ୍ରଭୁଙ୍କ ନଜରରେ ଅନ୍ୟମାନଙ୍କୁ ଦେଖନ୍ତି, କାହାକୁ ନିଚ ଭାବେ ଭାବନ୍ତି ନାହିଁ କି ଦେଖନ୍ତି ନାହିଁ। ତେଣୁକରି ମରିୟମଙ୍କ ଜୀବନରେ ଆମେ ଦେଖୁଛୁ, ଯେତେବେଳେ ଯାଉଛନ୍ତି, ସେ ତାଙ୍କୁ ନମସ୍କାର କରୁଛନ୍ତି 40 ପଦରେ। ଯଦି 42 ପଦକୁ ଆମେ ଦେଖିବା, ସେଠାରେ ଲେଖା ଅଛି, ଅତି ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମ୍ଭେ ଧନ୍ୟ, ପୁଣି ଧନ୍ୟ ତୁମ୍ଭ ଗର୍ଭର ଫଳ। ନାରୀମାନଙ୍କ ମଧ୍ୟରେ ତୁମ୍ଭେ ଧନ୍ୟ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ। ତେଣୁକରି ଆମେ ଦେଖୁଛୁ ଯେ ଜଣେ ଭଦ୍ର ସ୍ତ୍ରୀ ଲୋକ ବା ମରିୟମ। ପ୍ରଥମେ ଆମେ ଦେଖିଲୁ ଜୋସେଫଙ୍କ ଭାର୍ଯ୍ୟା, ଦ୍ୱିତୀୟରେ ଦେଖିଲୁ ଅନୁଗ୍ରହର ପାତ୍ରୀ, ତୃତୀୟରେ ଦେଖିଲୁ ପ୍ରଭୁଙ୍କର ଦାସୀ, ଚତୁର୍ଥରେ ଆମେ ଦେଖିଲୁ ଭଦ୍ର ମରିୟମ, ପଞ୍ଚମରେ ଯୀଶୁଙ୍କ ମାତା ମରିୟମ। ଯଦି ଲୂକ 2ର 34 ପଦକୁ ଆମେ ଆସିବା ବା 34 ପଦ ଆମେ ଦେଖିବା, ସେଠାରେ ଲେଖା ଅଛି, କିନ୍ତୁ ମରିୟମ ଦୂତକୁ କହିଲେ, ଏହା କିପରି ହବ? ମୁଁ ତ ପୁରୁଷକୁ ଜାଣେ ନାହିଁ, ମୁଁ ତ ପୁରୁଷକୁ ଜାଣେ ନାହିଁ। କିନ୍ତୁ ଆମେ ଦେଖୁଛୁ, ସେଇ ମରିୟମ ଯେତେବେଳେ ପ୍ରଭୁଙ୍କ ଇଚ୍ଛା ତା ଜୀବନରେ ସଫଳ ହଉ ବୋଲି ସେ ଚାହୁଁଛନ୍ତି, ତାପରେ କଣ ହଉଛି? ସେ ଯୀଶୁଙ୍କୁ ଗର୍ଭରେ ଧାରଣ କରି ଯୀଶୁଙ୍କୁ ଜନ୍ମ ଦେବାର ଗୋଟେ ସୌଭାଗ୍ୟ ତାଙ୍କ ଜୀବନରେ ସେ ପାଇଲେ। ଆଉ ତାପରେ ଆମେ ସମସ୍ତେ ଜାଣୁ, ସେ ହେଉଛନ୍ତି ଯୀଶୁଙ୍କର ମାତା ମରିୟମ। ଜଣେ ମାତା ଭାବରେ, ଜଣେ ମା ଭାବରେ କଣ କଣ କ୍ୱାଲିଟି ରହିବା ଦରକାର? ବିଶେଷ କରି ମରିୟମଙ୍କ ଜୀବନରୁ ତିନିଟା କ୍ୱାଲିଟି ବିଷୟରେ ମୁଁ କହିବା ପାଇଁ ଚାହେଁ। Number 1, taking care of the child. ସେ କଣ କରୁଛନ୍ତି? ଆଉ ତାଙ୍କର ପୁଅଙ୍କର ଯତ୍ନ ନେଉଛନ୍ତି। ଆମେ ମନେ ପକାଉ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜନ୍ମ ହେଲେ, ଆଉ ସେଇ ସମୟରେ ଆଉ କେତେକ ପଣ୍ଡିତ ମାନେ ପୂର୍ବ ଦେଶରେ ତାରା ଦେଖିକି ଜାଣିଲେ ଯେ ଜଗତରେ ଜଣେ ମହାନ ବ୍ୟକ୍ତି ଜନ୍ମ ହୋଇଛନ୍ତି। ତାପରେ ସେମାନେ ଯୀଶୁଙ୍କ ପାଖକୁ ଆସିଲେ, ଯୀଶୁଙ୍କୁ ଖୋଜି ଖୋଜିକି ଆସିଲେ। ସେଇ ସମୟରେ ଯେତେବେଳେ ଦେଖୁଛନ୍ତି, ବାଇବଲରେ ଲେଖା ଅଛି, ସେ ତାଙ୍କ ମାତା ମରିୟମଙ୍କ ସଙ୍ଗେ ସେମାନେ ଯୀଶୁଙ୍କୁ ଦେଖୁଛନ୍ତି। ମରିୟମଙ୍କ ସଙ୍ଗେ ଯୀଶୁଙ୍କୁ ଦେଖୁଛନ୍ତି। ମରିୟମ ଛୋଟ ଶିଶୁ ଯୀଶୁଙ୍କର ଯତ୍ନ ନେଉଛନ୍ତି। She is taking care. ତାର ଯତ୍ନ ନେଉଛନ୍ତି, ତାକୁ ଛାଡୁନାହାନ୍ତି। ସେ ଯେପରି ଭଲରେ ବଢିବ, ସେଇଥିପାଇଁ ସେ ଆଉ ଯତ୍ନ ନେଉଛନ୍ତି। ମାଥିଉ 2 ପର୍ବର 11 ପଦରେ ଆମେ ଦେଖିବା ପାଇଁ ପାଉଛୁ। ଦ୍ୱିତୀୟରେ, ଆଉ ଯେତେବେଳେ ଆମେ ଦେଖୁଛୁ ଯେ ସେ କଣ କରୁଛନ୍ତି, ଯୀଶୁଙ୍କୁ ମନ୍ଦିରକୁ ଆଣୁଛନ୍ତି। ଶାରୀରିକ ଭାବେ ଯତ୍ନ ନେଲେ, ସେମ୍ ଟାଇମ୍ ଆଉ ଆମେ ଦେଖୁଛୁ ସେମାନେ ମନ୍ଦିରକୁ କଣ କରୁଛନ୍ତି? ଯୀଶୁଙ୍କୁ ନେଇକି ଆଉଛନ୍ତି। କଣ କରିବା ପାଇଁ ଯୀଶୁଙ୍କୁ ମନ୍ଦିରକୁ ଆଣୁଛନ୍ତି? ଏଇଥିପାଇଁ ଯେ ତାହାଙ୍କୁ ଡେଡିକେଟ କରିବା ପାଇଁ, ତାହାଙ୍କୁ ଉତ୍ସର୍ଗ କରିବା ପାଇଁ। ଆତ୍ମିକ ଜୀବନରେ ଯେପରି ବଢିବ, ସେଇଥିପାଇଁ ମଧ୍ୟ ଜଣେ ମା ଭାବରେ ପିଲା ପାଇଁ ସେ ଚିନ୍ତା କରୁଛି। ବାପା ମା ଭାବରେ ସେମାନେ କଣ କରୁଛନ୍ତି? ପିଲା ପାଇଁ ଚିନ୍ତା କରୁଛନ୍ତି, ପିଲା ପାଇଁ ଚିନ୍ତା କରୁଛନ୍ତି। ତେଣୁକରି ଶାରୀରିକ ଭାବେ ପିଲାର ଯତ୍ନ ନେବାର ଗୁଣ ତାଙ୍କ ଠାରେ ଥିଲା। ଆତ୍ମିକ ଭାବରେ ମନ୍ଦିରକୁ ଆଣୁଥିଲେ। ବହୁତ ଲୋକଙ୍କୁ ଆମେ ଜାଣିଛୁ, ଛୋଟ ପିଲାମାନଙ୍କୁ ସାଧାରଣତଃ ଚର୍ଚ୍ଚକୁ ବାପା ମା ନେଇକି ଆସୁନାହାନ୍ତି। କିନ୍ତୁ ଧନ୍ୟ ସେ ମରିୟମ, ଧନ୍ୟ ସେ ଜୋସେଫ, ଯୋଉମାନେ କି ତାଙ୍କ ପୁଅ ଛୋଟ ହେଇଥିଲେ ଆଉ ତାଙ୍କୁ କଣ କରୁଛନ୍ତି? ସେମାନେ ମନ୍ଦିରକୁ ଆଣୁଛନ୍ତି। ଉପାସନା ଗୃହକୁ ଆଣୁଛନ୍ତି, ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆଣୁଛନ୍ତି, ଡେଡିକେଟ କରିବା ପାଇଁ, ଉତ୍ସର୍ଗ କରିବା ପାଇଁ ସେମାନେ ନେଇକି ଆଉଛନ୍ତି। ତୃତୀୟରେ ବିଲ୍ଡିଂ ଅପ୍ ଚାଇଲ୍ଡ। ସେ କଣ କରୁଛନ୍ତି? ମା ଭାବରେ ପୁଅଙ୍କୁ ବଢଉଛନ୍ତି। କିପରି? ଯଦି ଆମେ ଯୋହନ 2 ପର୍ବକୁ ଯିବୁ, ଯୋହନ 2 ପର୍ବରେ ଯେତେବେଳେ ସେମାନେ ଯୀଶୁଙ୍କ ମାତା, ଯୀଶୁଙ୍କ ଶିଷ୍ୟମାନେ, ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ଆଉ କାନା ନଗରର ସେ ବାହାଘରେ ଏକାଠି ହେଇଛନ୍ତି, ସେଇ ସମୟରେ ଆଉ କଣ ହେଇଛି? ଯୀଶୁଙ୍କ ମାଙ୍କ ସହିତ ଯୀଶୁଙ୍କର କଥାବାର୍ତ୍ତା ହଉଛି। ଯୀଶୁଙ୍କ ମା ଯୀଶୁଙ୍କୁ କହୁଛନ୍ତି, ସେମାନଙ୍କର ଦ୍ରାକ୍ଷାରସ ସରିଗଲା। ଯୀଶୁ ସେଇ ସମୟରେ ତାଙ୍କ ମାଙ୍କୁ କିଛି ଭଲ ସାଉଣ୍ଡ, ମାନେ ସୁଇଟ୍ ସାଉଣ୍ଡରେ କିଛି କଥା କହୁନାହାନ୍ତି। ତାକୁ କହୁଛନ୍ତି, କଣ ଅଛି ମୋର? ମାଙ୍କୁ ଟିକେ କାଟିଥିବ, କିନ୍ତୁ ମା କହୁଛନ୍ତି ଅନ୍ୟମାନଙ୍କୁ, ଯୀଶୁ ଖ୍ରୀଷ୍ଟ ଯାହା କହନ୍ତି ତାହା ତୁମେ କର। ତାର ଅର୍ଥ ହଉଛି ପୁଅଙ୍କୁ ସେ କଣ କରୁଛି? ବିଲ୍ଟ ଅପ୍ କରୁଛି, ବଢଉଛି। ପୁଅ ଭଲ କଥା ସେଇ ସମୟରେ ଯାହା ଶୁଣିବା ପାଇଁ ସେ ଚାହୁଁଥିଲା ହୁଏତ ଶୁଣି ନଥିବ, କିନ୍ତୁ ସେ କଣ କରୁଛି? ପୁଅଙ୍କୁ ଉଠଉଛି। ତେଣୁକରି ସୁନ୍ଦର ସୁନ୍ଦର କ୍ୱାଲିଟି ଥିବା ବିଷୟ ମରିୟମଙ୍କ ଜୀବନରେ ଆମେ ଦେଖୁଛୁ। ସେ ପୁଅର ଯତ୍ନ ଶାରୀରିକ ଭାବରେ ନେଉଛନ୍ତି, ଆତ୍ମିକ ଭାବରେ ତାଙ୍କୁ ଠିକ କରିବା ପାଇଁ ମନ୍ଦିରକୁ ନେଉଛନ୍ତି, ପ୍ରଭୁଙ୍କ ନିକଟରେ ଡେଡିକେଟ କରୁଛନ୍ତି, ତୃତୀୟରେ ତାକୁ ବଢଉଛନ୍ତି। ଲୋକମାନେ କହନ୍ତି, ଗୋଟେ ମନ୍ଦିରକୁ ଗଢିବା ସହଜ ହେଇପାରେ, ଗୋଟେ ପିଲାଙ୍କୁ ଗଢିବା ବହୁତ କଷ୍ଟ। କିନ୍ତୁ ଧନ୍ୟ ସେ ମରିୟମ, ଯୀଶୁଙ୍କ ମା, ଯିଏକି ତାଙ୍କ ପୁଅଙ୍କୁ ଆଜି ଠିକ ଭାବରେ ବଢି ମାନେ ବଢେଇବାରେ ସାହାଯ୍ୟ କରିଛନ୍ତି। ଆମେ ଜାଣୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ଜଗତର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସକ୍ଷମ। ତାଙ୍କ ମା ହଉଛନ୍ତି ମରିୟମ। ତେଣୁକରି ଏଇ ମରିୟମଙ୍କ ବିଷୟରେ ଆମେ ବିଶେଷ କରି ପାଞ୍ଚଟି କଥା ଦେଖିଲୁ। ଜୋସେଫଙ୍କର ଭାର୍ଯ୍ୟା ମରିୟମ, ଅନୁଗ୍ରହର ପାତ୍ରୀ ମରିୟମ, ପ୍ରଭୁଙ୍କର ଦାସୀ ମରିୟମ, ଭଦ୍ର ମରିୟମ, ମଧ୍ୟ ଯୀଶୁଙ୍କ ମା ମରିୟମ, ଯିଏକି ଆଜି ସମଗ୍ର ଜଗତର ଲୋକମାନଙ୍କର ଉଦ୍ଧାର କରିବା ପାଇଁ ଯୀଶୁଙ୍କୁ ଜନ୍ମ ଦେଲେ। ଯେଉଁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଲୋକମାନେ ବିଶ୍ୱାସ କରି ଆଜି ଆମେ ମୁକ୍ତି ପାଇଛୁ, ଉଦ୍ଧାର ପାଇଛୁ। ପୃଥିବୀର ଅଗଣିତ ଲୋକମାନେ ଆଜି ପ୍ରଭୁ ଯୀଶୁଙ୍କର ନିଜର ହେଇପାରିଛନ୍ତି କେବଳ ଯୀଶୁଙ୍କ ଠାରେ ବିଶ୍ୱାସ କରି, ଯୀଶୁଙ୍କ ଠାରେ ନିର୍ଭର କରି, ଯୀଶୁଙ୍କ ଠାରେ ଆଉ ସମର୍ପିତ ହେଇକି ବା ଯୀଶୁଙ୍କୁ ଗ୍ରହଣ କରି। ତେଣୁକରି ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଆଜି ସେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଅଛନ୍ତି, ସେମାନଙ୍କର ଜୀବନ ଧନ୍ୟ। ଯେଉଁମାନେ ଅବି ପର୍ଯ୍ୟନ୍ତ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି ବା ଜୀବନରେ ସେ ଶାନ୍ତି, ଆନନ୍ଦ ଏବଂ ସ୍ୱର୍ଗର ଆଶା ପାଇବା ପାଇଁ ଚାହାନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ, ଯିଏକି ସମଗ୍ର ଜଗତର ଲୋକମାନଙ୍କ ନିମନ୍ତେ ଆପଣର ଜୀବନ କାଲବରୀ କ୍ରୁଶ ଉପରେ ଦେଲେ, ଆମମାନଙ୍କ ନିମନ୍ତେ 3 ଦିନ ପର୍ଯ୍ୟନ୍ତ କବର ସାଇ ହେଲେ, ମଧ୍ୟ ମୃତ୍ୟୁକୁ ଜୟ କରି ଉଠିଲେ। ସେଇ ପ୍ରଭୁ ଯୀଶୁଙ୍କ ଠାରେ ଯେଉଁମାନେ ବିଶ୍ୱାସ କରିବେ, ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବେ। ଆଉ ସେଇ ଯୀଶୁଙ୍କୁ ଶାରୀରିକ ଭାବେ ଜନ୍ମ ଦେଇଥିବା ମା ହଉଛନ୍ତି ଏ ମରିୟମ। ପ୍ରଭୁ ବିଶେଷ କରି ମରିୟମଙ୍କ ଜୀବନରୁ ଆମମାନଙ୍କୁ କିଛି ଶିଖିବା ପାଇଁ ଦଉ ଦଉ ବିଶେଷ କରି ଆମମାନଙ୍କର ଆତ୍ମିକ ଜୀବନକୁ ଆହୁରି ଅଧିକ ଭାବରେ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରି। ପ୍ରଭୁ, ଧନ୍ୟବାଦ ଦଉଛୁ। ମରିୟମଙ୍କ ଜୀବନରୁ କିଛି ଶିଖିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ସେ ଏପରି ଏକ ସୁନ୍ଦର ମା ଥିଲେ, ଯୀଶୁଙ୍କୁ ଗଢ଼ିଲେ, ଯତ୍ନ ତତ୍ପ ନେଲେ, ତୁମ ନିକଟବର୍ତ୍ତୀ କରେଇଲେ। ଧନ୍ୟବାଦ ଦଉଛୁ ବାପା। ଆଜି ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେଉଁ ଦାୟିତ୍ୱ ଆମମାନଙ୍କ ଜୀବନରେ ଦେଇଛୁ ଉତ୍ତମ ରୂପେ କରିବା ପାଇଁ। ଛୋଟ ଦାୟିତ୍ୱ ହଉ କି ବଡ଼ ଦାୟିତ୍ୱ ହଉ, ପ୍ରଭୁ, ତୁମେ ଦେଇଛ ଦାୟିତ୍ୱ ବୋଲି ମନେ କରି ବିଶ୍ୱସ୍ତ ହୋଇ କରିବା ପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କର ଆତ୍ମିକ ଜୀବନକୁ ତୁମେ ବଳିଷ୍ଠ କର, ଆଶୀର୍ବାଦ କର। ଯେତେ ତୁମର ବାକ୍ୟ ଶୁଣୁଛୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଦୟା କର। ଗୌରବ ତୁମକୁ ଦେଇ, ହେ ପ୍ରଭୁ, ଆମେ ପ୍ରତ୍ୟେକଙ୍କ ଜୀବନକୁ ତୁମର ପବିତ୍ର ହସ୍ତରେ ଆଉ ଥରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଉପସ୍ଥିତ ହେଇଥିବା, ତୁମର ପବିତ୍ର ବାକ୍ୟ ଶୁଣୁଥିବା ପ୍ରତ୍ୟେକ ତୁମର ଲୋକମାନଙ୍କ ଉପରେ ତୁମ ସେ ଆଗମନ ପର୍ଯ୍ୟନ୍ତ ଏବଂ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ।